ଏହି ଉତ୍ସବର ଖେଳ କେମିତି ଲାଗୁଛି? ଆଜି ହୋଲିରେ କଣ କଣ କହିବୁ, କଣ କହିବୁ ହୋଲିରେ କଣ ଲାଗୁଛି? ହୋଲିରେ ହୋଲିରେ କଣ କହିବ? ହୋଲିରେ କଣ କହିବ? ମୋର ଯେତେ ଦର୍ଶକ ମାନେ ୟୁଟ୍ୟୁବରେ ପୁରା ଦେଖିବେ, କଣ କହିବାକୁ ଚାହିଁବେ? ହୋଲିରେ ରଙ୍ଗ ଖେଳ ସବୁ ଦୁଃଖକୁ ଭୁଲି ଆଉ ସମସ୍ତଙ୍କୁ ଆମେ ଶୁଭକାମନା କରୁଛୁ। ହାପି ହୋଲି। ଅବିର ଖେଳନ୍ତୁ, ଆଖି ପ୍ରତି ସାବଧାନ। ହୋଲି।